ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଗୋଟେ କ'ଣ ପାର୍ସଲ ଆସିଛି ସିଏ ବି ଜାଣିନି, ଜାଣିଥିଲା ଏବେ ଜାଣିନି, ଖାଲି ଆସିଛି ବୋଲିକି ସିଏ ଜାଣିଛି। ଦେଖନ୍ତୁ ସିଏ ଖୁସି ହେଇଯାଇଛି, ଆଉ କ'ଣ ଆସିଛି ଚାଲନ୍ତୁ ଖୋଲିବା। ବାବୁ ଖୋଲିବୁ ନା? ହଉ ଖୋଲେ, ଆମେ ଜାଣିଛୁ କ'ଣ ଆସିଛି, ସିଏ ଜାଣିନି। ତୁ ଜାଣିଛୁ କ'ଣ ଆସିଛି? ହଁ ଶୀଘ୍ର ଖୋଲେ। ଆରେ ଖୋଲି ପାରୁଛୁ ନା ନାଇଁ? ଦିଦି ଚେନ୍ ବାନ୍ଧି ଖୋଲି ଦେ, ଖୋଲି ଦେ। ମୋ ଝିଅର ଟିକେ ଆସିନି ବୋଲିକିରି ଆଉ ମନଟା ଟିକେ ଦୁଃଖ ଅଛି। କଣ ଆସିଲା? ମିଠା ଦେଇଦେ, ପାର୍ସଲ ଆସିଛି ମିଠା। ସାଇ ମିଠା ହେଇଛି ରେ? ତାର ପାଇଁ ଗୋଟେ ସୁ ଅର୍ଡର କରା ହେଇଥିଲା। ସେମ୍ ସେମ୍ ଥିଲା କି? ଆଉ ବାବା ଜାଣିନାହାନ୍ତି କିନ୍ତୁ ଗୋଟେ କଲର ଅର୍ଡର କରିଦେଲେ ଭଲ ଅଛି। କାଇଁ ପିନ୍ଧିଲେ ହଉଛି ନା ନାଇଁ ଦେଖିବା। ବାବୁ କ ପିନ୍ଧିବ ହଉଛି ରେ? ହେଲା ତ ଖୁସି ତ ଏଥର। ଦେଖିପାରୁଥିବେ ଏ ସୁଟା ମୋ ପୁଅ ପାଇଁ, ମୁଁ ମତେ କହିଲା ସୁ ବାବା ମୋତେ ଗୋଟେ ସୁ ଆଣିଦିଅ, କହିଲା ପରେ ମୁଁ କହିଲି ହଉ ଠିକ ଅଛି ସୁ ଆଣିବା। ମୁଁ ତା ସେଟା କେବୁଡ଼ୁ ସେଟା ମୁଁ ମଗେଇ ଦେଇଥିଲି, ତାକୁ ମୁଁ ଜଣେଇନଥିଲି। ଆଉ ମୋତେ ଏଇଟା ଗୋଟେ କ୍ୟାମ୍ପସର ବଢ଼ିଆ ସୁଟା, ତାପରେ ସବୁ ଅଫର୍ ଚାଲିଛି, ଫ୍ରି ମିଲନ ଅଫର୍ ଚାଲିଥିଲା, ସେ ଅଫର୍ ଏଇଟା ମଗେଇଥିଲି କ୍ୟାମ୍ପସର ସୁଟା। ତାର ଗୋଡ଼ ପୁରା ଫିଟ୍ ହେଉଛି, ଦେଖନ୍ତୁ ତାର ମନ ଏତେ ଖୁସି ଖୁସି ଅଛି ଦେଖନ୍ତୁ। ଆଉ ଯଦି ଆପଣଙ୍କ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆମର ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରହୁଛୁ। ନମସ୍କାର, ବାଏ ବାଏ।